Plus two second year arts commerce ପିଲାମାନଙ୍କ ପାଇଁ ଆଜି ବଛା ବଛା ଇଂଲିଶର MCQ question ନେଇ ଆସିଛି। ପିଲାମାନେ ଦେଖ, ସାଇନ୍ସ ପିଲାମାନଙ୍କର ଏକ୍ଜାମ୍ ସରିଯାଇଛି ଆଉ ପିଲାମାନେ ବହୁତ ଏକ୍ଜାମ୍ ଭଲ କରିଛନ୍ତି। ତେଣୁ ଆଗକୁ 26 ତାରିଖ ଦିନ କମର୍ସ ଆଉ ଆର୍ଟ୍ସ ପିଲାମାନଙ୍କର ଏକ୍ଜାମ୍ ଅଛି। ତାକୁ ଆଖି ଆଗ ରଖି ଆଜି ପାଖାପାଖି 50ଟି MCQ question ନେଇ ଆସିଛି, ଯାହାକି ତୁମମାନଙ୍କ ସହିତ ଆଲୋଚନା କରିବି, ଯାହାକି କ୍ୱେଶ୍ଚନ୍ ଗୁଡ଼ିକ ଏକ୍ଜାମ୍ ରିଲେଟେଡ୍ ଏବଂ ପରୀକ୍ଷାରେ ଆସିବା ସୁନିଶ୍ଚିତ। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚନ୍ କହିଛି, "The author of The On Examination", ଯେ ଅନ୍ ଏକ୍ଜାମିନେସନ୍ର ରାଇଟର କିଏ? ଜେସି ଓୱେନ୍ସ, ଜୱାହରଲାଲ ନେହେରୁ, ୱିନଷ୍ଟନ୍ ଚର୍ଚିଲ୍। ଉତ୍ତର ହେଉଛି ପିଲାମାନେ, ୱିନଷ୍ଟନ୍ ଚର୍ଚିଲ୍। ଦ୍ୱିତୀୟ କ୍ୱେଶ୍ଚନ୍ ଯିବା ଯେ "Churchill was born in", Churchill କେବେ ଜନ୍ମଗ୍ରହଣ କରିଥିଲେ ନା 1874। ତୃତୀୟ କ୍ୱେଶ୍ଚନ୍ ପିଲାମାନେ, "The public school where he took admission is", ଯେ ୱିନଷ୍ଟନ୍ ଚର୍ଚିଲ୍ କେଉଁ ପବ୍ଲିକ୍ ସ୍କୁଲରେ ଆଡ଼ମିସନ୍ ହେଇଥିଲେ? ଦିଲ୍ଲୀ ପବ୍ଲିକ୍ ସ୍କୁଲ ନା ଅକ୍ସଫୋର୍ଡ ନା କେମ୍ବ୍ରିଜ ନା ହାରୋ ପବ୍ଲିକ୍ ସ୍କୁଲ? ଉତ୍ତର ହେଉଛି ହାରୋ ପବ୍ଲିକ୍ ସ୍କୁଲରେ ସେ ଆଡ଼ମିସନ୍ ହେଇଥିଲେ। Next question, "The name of Churchill's autobiography", ଯେଉଁ ଚର୍ଚିଲ୍, ଯେଉଁ ବ୍ରିଟିଶର ପ୍ରଧାନମନ୍ତ୍ରୀ ଚର୍ଚିଲ୍, ତାଙ୍କର ଯେଉଁ ଅଟୋବାୟୋଗ୍ରାଫି ଥିଲେ, ତା ନାଁ କ'ଣ ଥିଲା? A Roving Commission, My Early Life. Next question, "He was destined to read there for", କେତେ ବର୍ଷ ସେ ପଢ଼ିଥିଲେ ନା 7 ବର୍ଷ। 6 number question, "Churchill liked to be examined in dash", ଯେ ଚର୍ଚିଲ୍ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯାଉଥିଲେ ବା ପରୀକ୍ଷାର୍ଥୀ ହିସାବରେ, କେଉଁ ବିଷୟରେ ତାଙ୍କୁ ବେଶୀ ଫଣ୍ଡ ଥିଲା? ଉତ୍ତର ହେଉଛି ପିଲାମାନେ, history, poetry and writing essay। ଏଇ ବିଷୟରେ ତାଙ୍କର କ'ଣ ଥିଲା? ଭଲ ହେଉଥିଲା, କିନ୍ତୁ ୱିକ୍ରେ ବହୁତ ଦୁର୍ବଳ ସିଏ ଥିଲେ ଗ୍ରୀକ୍ ଆଉ ଲାଟିନରେ। Next question, "The examination always wanted to ask", ଯେଉଁ ପରୀକ୍ଷକ ସବୁବେଳେ କେଉଁ ବା ତାଙ୍କର ଚର୍ଚିଲଙ୍କ ଧାରଣା ଥିଲା ଯେ ପରୀକ୍ଷକ ଯେତେବେଳେ ପରୀକ୍ଷା କରୁଥିଲେ, କେଉଁ ହିସାବରେ ପଚାରୁଥିଲେ? "Examiner always wanted to ask what the author did not know." Churchill ଯେଉଁଟା ଜାଣିନଥିଲେ, ସେଇ ଅନୁସାରେ ସେ ପରୀକ୍ଷା କରୁଥିଲେ କି ଭାବୁଥିଲେ। "The headmaster of Harrow Public School", the headmaster of Harrow Public School, Harrow Public School headmaster କିଏ ଥିଲେ ନା doctor ୱେଲ୍ଡନ୍। Next question, "Churchill was ଅନଏବୁଲ୍ two answer A single question in", ଯେ ଚର୍ଚିଲ୍ ଯେତେବେଳେ ପରୀକ୍ଷା ହେଇଥିଲା, କେଉଁ ପେପରରେ ଗୋଟେ କି ସେ ଉତ୍ତର ଲେଖିପାରୁନଥିଲେ? ଉତ୍ତର ହେଉଛି ଲାଟିନ୍ ପେପରରେ ସେ କୌଣସି ସିଙ୍ଗଲ ଉତ୍ତର ଦେଇପାରିନଥିଲେ। The writer's position in the merit list for a admission was, ଯେତେବେଳେ ଆଡ଼ମିସନ୍ ହେଲା, ତାଙ୍କ ପୋଜିସନ୍ କେତେ ଥିଲା ନା he was placed in the third division of the fourth. Next question ପିଲାମାନେ ଯିବା। 11 ନମ୍ବର କ୍ୱେଶ୍ଚନ୍ କହିଛି, "He gives the credit for his success in the entrance examination", ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ରେ ତାଙ୍କୁ ପରୀକ୍ଷା ହେଇଥିଲା, ତାର କୃତକାର୍ଯ୍ୟ ପାଇଁ ସେ କାହାକୁ କ୍ରେଡିଟ୍ ଦେଇଥିଲେ ନା ତାଙ୍କର ହେଡ଼ମାଷ୍ଟର ଡକ୍ଟର ୱେଲ୍ଡନଙ୍କୁ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, "Students taught Latin and Greek", students taught Latin and Greek at Harrow were dash, ଯେଉଁ ପିଲାମାନେ ହାରୋ ବିଦ୍ୟାଳୟରେ ଲାଟିନ୍ ଆଉ ଗ୍ରୀକ୍ ଭାଷାରେ ପଢ଼ୁଥିଲେ, ସେମାନେ କେଉଁ ଟାଇପ୍ର ପିଲା ଥିଲେ ନା ଦ କ୍ଲେଭର ଷ୍ଟୁଡେଣ୍ଟ, ଚତୁର ପିଲାମାନେ ଥିଲେ। "The writer came to know that Amery was dash", ଯେତେବେଳେ ଆମେରିକୁ ଜାଣିଲେ, ସେ କେଉଁ ଶ୍ରେଣୀରେ ଥିଲେ? ଇନ୍ the six form, ମାନେ ଷଷ୍ଠ ଶ୍ରେଣୀର ସିଏ ଥିଲେ ଆମେରି। "Amery was senior to Churchill", ଆମେରି ଚର୍ଚିଲ୍ ଠାରୁ କେତେ ବର୍ଷ ସିନିୟର ଥିଲେ ନା 3 ବର୍ଷ। "Churchill won a prize at school by", Churchill ବିଦ୍ୟାଳୟରେ ଗୋଟେ ପୁରସ୍କାର ପାଇଥିଲେ reciting to the headmaster 1200 lines of Macaulay's Lays of Ancient Rome without making a single mistake, ଯେ ମାକୁଲିଙ୍କ ଦ୍ୱାରା ଯେଉଁ ରଚିତ ଲେଜ୍ ଅଫ୍ ଆନ୍ସିଏଣ୍ଟ ରୋମ୍କୁ ସେ 1200 ଲାଇନ୍ ସେ ପଢ଼ିଥିଲେ ୱିଦାଉଟ୍ ଏନି ମିଷ୍ଟେକ୍, ଟିକେ ମିଷ୍ଟେକ୍ ନଥିଲା, ଏତେ ସୁନ୍ଦର ଭାବରେ ପଢ଼ିଥିଲେ। ଦେଖ ପିଲାମାନେ, ମୁଁ ଯେତିକି କ୍ୱେଶ୍ଚନ୍ ଆଲୋଚନା କରୁଛି ପିଲାମାନେ, ଏସବୁ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍। ନିଶ୍ଚୟ ପିଲାମାନେ, ତମେ ପଢ଼ିଲେ ଅନ୍ ଏକ୍ଜାମିନେସନ୍ରୁ ନିହାତି ତମେ କ୍ୱେଶ୍ଚନ୍ ପାଇବ। ଏବଂ ଭିଡ଼ିଓଟା ଦେଖି ସାରିଲା ପରେ ପରୀକ୍ଷା ଦେଇ ଆସିଲେ ପିଲାମାନେ ନିଶ୍ଚୟ କମେଣ୍ଟରେ ଜଣେଇବ ଯେ କ୍ୱେଶ୍ଚନ୍ ଆସିଥିଲା କି ନାହିଁ MCQ question. The first question in the primary, sorry, the first question in the preliminary examination for the army was, the first question in the preliminary examination for the army was to draw a map of New Zealand. ଯେ ଚର୍ଚିଲ ଯେଉଁ ଆର୍ମିରେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେଇଥିଲେ, ତାଙ୍କୁ କରିବା ପାଇଁ ଦେଇଥିଲା ଯେ ନ୍ୟୁଜିଲାଣ୍ଡର ମ୍ୟାପ୍ କରିବା ପାଇଁ ଦିଆଯାଇଥିଲା। The author of The Portrait Lady, ଯେ ପୋର୍ଟ୍ରେଟ୍ ଅଫ୍ ଲେଡିର ଲେଖକ କିଏ ନା କୁସମନ ସିଂ। The lady portrayed in the story's author is dash. ଏଇ ଯେଉଁ ପୋର୍ଟ୍ରେଟ୍ ଲେଡି ଷ୍ଟୋରିରେ ଯେ କାହା ବିଷୟରେ ପୋର୍ଟ୍ରେଟ୍ କୁହାଯାଇଛି ନା ଏଠି ଲେଖକ ତାଙ୍କ ବୁଢ଼ୀ ମାକୁ ପୋର୍ଟ୍ରେଟ୍ ଲେଡି ବୋଲି ତ ସମ୍ବୋଧନ କରିଛନ୍ତି, grand mother. Next question. The grandmother in the portrait hung on the wall looked like dash. ତାଙ୍କର ଯେଉଁ ବୁଢ଼ା ବା ଥିଲେ, ତାଙ୍କର ଯେଉଁ ଟଙ୍ଗା ଯାଇଥିଲା ପ୍ରତିଛବି ଫଟୋ କିପରି ଥିଲେ ନା ତା ବୁଢ଼ା ବା ଥିଲେ ଲେଖକଙ୍କର old and had long white beard, one big turban. ମନେ ରଖିଥାଅ, the grandmother in the portrait hung on the wall looked like ନା old, had long white beard, one big turban. ଆଉ ବୁଢ଼ୀ ମା କିପରି ଦେଖତେ ଥିଲେ? The grandmother looked old, short, slightly bent and fat. The author's parent left him with his grandmother when dash. ଯେଉଁ ଲେଖକଙ୍କର ବାପା ମା ତାଙ୍କୁ ଛାଡ଼ି ଦେଇ ଚାଲିଯାଇଥିଲେ ଗାଁରେ ଯେତେବେଳେ ସେ ଥିଲେ ଛୁଆ ଥିଲେ, when he was a child. ଯେତେବେଳେ the author's parent left him with his grandfather when he was child. ଯେତେବେଳେ ପିଲା ଥିଲେ ସେତେବେଳେ ତାଙ୍କର ଅଭିଭାବକ ତାଙ୍କୁ ଗାଁରେ ଛାଡ଼ି ଦେଇ ଯାଇଥିଲେ। ପିଲାମାନେ ଆଲୋଚନା କରିବା the animal grandmother used to feed in the village. ବୁଢ଼ୀମା ଯେଉଁ ଗାଁରେ ଯେଉଁ ଜୀବଜନ୍ତୁ ଖାଇଥିଲେ ଖାଉଥିଲେ ନା କୁକୁର ଖାଉଥିଲେ। Next question. The parents of the author were living, the parents of the author living in dash. ଯେଉଁ ଲେଖକଙ୍କର ତାଙ୍କ ବାପା ମା କୋଉଠି ରହୁଥିଲେ? ଦି ସିଟି, ସହରରେ ରହୁଥିଲେ। In the temple, grandmother dash. ଏ ଯେଉଁ ମନ୍ଦିରରେ ଗ୍ରାଣ୍ଡ ମଦର କ'ଣ କରୁଥିଲେ ନା ରିଡ଼ିଂ ସ୍କ୍ରିପଚର୍ସ, ଧର୍ମଗ୍ରନ୍ଥ ସବୁ ପଢ଼ୁଥିଲେ। In the city, they went to study. In the city, they went to study in an English school in motor bus. ଯେତେବେଳେ ସେ ଲେଖକ ସହରକୁ ଗଲେ, ସହରର ଗୋଟେ ଇଂଲିଶ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଲେ ଏବଂ ବସ୍ରେ ଯାତାୟାତ କଲେ। The narrator had known his grandmother to be old and wrinkled for dash. The narrator had known his grandmother to be old and wrinkled for dash years. ଉତ୍ତର ହେଉଛି ପିଲାମାନେ 20 years. The portrait of grandfather was hanging in the dash. ତ ତାଙ୍କର ବୁଢ଼ାବାଙ୍କ ଫଟୋ ଯେଉଁ ପୋର୍ଟ୍ରେଟ୍ ଅଫ୍ ଗ୍ରାଣ୍ଡଫାଦରଙ୍କ ଫଟୋ କେଉଁଠି ଝୁଲୁଥିଲା ନା ଡ୍ରଇଂ ରୁମ୍ରେ ଥିଲା। What did the author eat for breakfast? ଯେଉଁ ଅଥର ତାଙ୍କ ବ୍ରେକଫାଷ୍ଟରେ କ'ଣ ଖାଆନ୍ତି ନା a thick stale chapati with little butter and sugar spread on it. Next question. How did grandmother spend her time in city? How did grandmother spend her time in the city? ଉତ୍ତର ହେଉଛି by spinning the wool. Next question. What did the village priest teach the student? How did the village priest teach the student? ଉତ୍ତର ପିଲାମାନେ ହେଉଛି ଯେ alphabet and the morning prayer. Next ପିଲାମାନେ question. What was the grandmother doing inside the temple when the author was studying in temple, when the author was studying temple in ବାରଣ୍ଡା? ଯେତେବେଳେ ମାନେ ଅଥର ଯାଇ ପଢ଼ୁଥିଲେ ଗାଁରେ, ବୁଢ଼ୀମା ସେଇ ପାଖ ଯେଉଁ ମନ୍ଦିର ଥିଲା ସେଇଠି ଯାଉଥିଲେ। ସେଠି କ'ଣ କରୁଥିଲେ ନା ରିଡ଼ିଂ ସ୍କ୍ରିପଚର୍ସ, ଧର୍ମଗ୍ରନ୍ଥ ସବୁ ପଢ଼ୁଥିଲେ। Next question. What did the grandmother do in her leisure time in this city? ଯେତେବେଳେ ଫାଙ୍କା ସମୟ ପାଉଥିଲେ ବୁଢ଼ୀମା କ'ଣ କରୁଥିଲେ ସହରରେ ନା ଫେଡ୍ ସ୍ପାରୋଜ୍, ଘର ଚଟିଆମାନଙ୍କୁ ଖାଇବାକୁ ଦେଉଥିଲେ। ବହୁତ important question. The grandmother do in her leisure time in city? ଉତ୍ତର ହେଉଛି fed sparrows. How did the grandmother relax in the afternoon? ଯେ ଆଫ୍ଟରନୁନ୍ରେ ବୁଢ଼ୀ ମା କିପରି ରିଲାକ୍ସ ହେଉଥିଲେ? ଉତ୍ତର ହେଉଛି ବାଇ ଫିଡ଼ିଂ ଦି ସ୍ପାରୋସ୍। ଘର ଚଟିଆକୁ ଖାଇବାକୁ ଦେଲେ ସେ ବହୁତ ଆତ୍ମତୃପ୍ତି, ସନ୍ତୋଷ ପ୍ରଦାନ ତାଙ୍କୁ କରୁଥିଲା। When did the author come back home? When did author come back home? After 5 years. 5 ବର୍ଷ ପାଠ ପଢ଼ି ସାରିଲା ପରେ ସେ ଘରକୁ ଫେରିଥିଲେ। Lack of team work in India is dash ନା ଅଲମୋଷ୍ଟ କ୍ରୋନିକ୍। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, that one Indian was equal to 10 Japanese, true ନା ପାର୍ସିଆଲି ଟ୍ରୁ, ଏ ମିଥ୍ ଅରିଜିନାଲ? ହେଉଛି ଏ ମିଥ୍। ମନେ ରଖିଥିବ, ଗୋଟିଏ ଭାରତୀୟ 10 ଜଣ ଜାପାନୀଙ୍କ ସହିତ ସମାନ। ଏବେ ପିଲାମାନେ, ଆମେ 37 ନମ୍ବର କ୍ୱେଶ୍ଚନ୍ ଆଲୋଚନା କରିବା। 37 ନମ୍ବର କ୍ୱେଶ୍ଚନ୍ କହିଛି କ୍ରାବ୍ ମେଣ୍ଟାଲିଟି। ଯେଉଁ କ୍ରାବ୍ ମେଣ୍ଟାଲିଟିର ଅର୍ଥ କ'ଣ? ଯେ କ୍ରାବ୍ ମାନସିକତା କ'ଣ ସୂଚିତ କରେ? ଉତ୍ତର ହେଉଛି ପିଲାମାନେ, state of pulling the legs of efficient out of envy. ତାର ଉତ୍ତର ହେଉଛି ଜଣେ ଦକ୍ଷ ବ୍ୟକ୍ତିଙ୍କ ଗୋଡ଼ ଟାଣିବା ଅବସ୍ଥା। Next question, modern society needs experience, erudition, specialist of experts. ମନେ ରଖିଥାଅ, ଯେଉଁ ଆଧୁନିକ ସମାଜର ଆବଶ୍ୟକତା ହେଉଛି ସ୍ପେଶିଆଲିଷ୍ଟ, ଏକ୍ସପର୍ଟସ୍। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ଗୁଡ୍ ଟିମ୍ ପ୍ଲେୟାର। ମନେ ରଖିଥାଅ ପିଲାମାନେ, good team player knows no। ଯେଉଁ good team player knows no। ଉତ୍ତର ହେଉଛି ପିଲାମାନେ, ଭ୍ୟାନାଇଟି ଆଣ୍ଡ ଫ୍ଲାଟେରୀ। Next question, who is a good player? ଯେ who is a good player? କିଏ ଜଣେ, ଦେଖ ଛୁଆ ପିଲା, who is a good player ନା ହୁ ସୋଜ୍ ରେସ୍ପେକ୍ଟ ଅଦର୍ସ। ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ଯେ who shows respect to others and tolerates different point of view and shows willingness to give and resolve conflicts. Next question ପିଲାମାନେ ଯିବା। Which, ଦେଖ ପିଲାମାନେ, which is important of big beginning a piece of work? କୋଉଟା ଆମେ ଯେଉଁ କାମ କରୁଛେ, ପିସ୍ ଅଫ୍ ୱାର୍କର ବିଗିନିଂ ପାଇଁ କୋଉଟା ଇମ୍ପୋର୍ଟାଣ୍ଟ? ଉତ୍ତର ହେଉଛି ପିଲାମାନେ, to begin work forthwith on a agreed upon aspect. Next question, a senior position needs। ଯିଏ ବି ଆମ କାମ କରିବା, ଜଣେ ସିନିୟର ଲୋକଙ୍କର ପୋଜିସନ୍ କେମିତି ଥିବା ଦରକାର ନା କ୍ୟାପାବିଲିଟି ଥିବା ଦରକାର। ଉତ୍ତର ହେଉଛି senior position needs experience, working ethics, scholarship. ଉତ୍ତର ହେଉଛି capability. What is the key problem affecting India progress? ଯେଉଁ ଭାରତୀୟ ଲୋକମାନଙ୍କର ଯେଉଁ ଉନ୍ନତିରେ କ'ଣ ମୁଖ୍ୟ ପ୍ରତିବନ୍ଧକ ଅଛି? Lack of policies, lack of team work, effective implementation policy. ଉତ୍ତର ହେଉଛି effective implementation policy. Next question, what does Sam Pitroda talk about? ମନେ ତ, what does Sam Pitroda talk about? Sam Pitroda କ'ଣ କହିଛନ୍ତି? The magic of team work. The magic of team work ରଚୟିତା କିଏ? Sam Pitroda. How did author handle inefficient employees in C dot? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, how did the author, ମନେ ରଖିଥାଅ, how did the author। ଦେଖ ପିଲାମାନେ, ମୁଁ ଯେତିକି କ୍ୱେଶ୍ଚେନ୍ ତମ ଆଗରେ ଡିସ୍କସନ୍ କରୁଛି ପିଲାମାନେ, ନିଶ୍ଚୟ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଏବଂ ପରୀକ୍ଷାରେ ପିଲାମାନେ ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ପିଲାମାନେ ଘରେ ଟିକେ ନିଶ୍ଚୟ ଟିକେ ପ୍ରାକ୍ଟିସ୍ କରିବ। ମୁଁ ବି ଚେଷ୍ଟା କରୁଛି ତମମାନେ ପିଲାମାନେ କିପରି ଅଧିକରୁ ଅଧିକ ନମ୍ବର ରଖିବ। ତେଣୁ ଘରେ ଟିକେ ପ୍ରାକ୍ଟିସ୍ କଲେ ପିଲାମାନେ ଇଂଲିଶର ନିଶ୍ଚୟ ନମ୍ବର ଆସିବ। ଦେଖ ପିଲାମାନେ, ବର୍ତ୍ତମାନ ଆଲୋଚନା କରିବା 45 number question. How did the author handle inefficient employees in C dot? C ଡଟ୍ରେ ଅଦକ୍ଷ କର୍ମଚାରୀଙ୍କୁ ଲେଖକ କିପରି ପରିଚାଳନା କରୁଥିଲେ? ଉତ୍ତର ପିଲାମାନେ ହେଉଛି 2B option. He used to tell them directly. He used to tell them directly to his face in a general meeting. ତାର ଅର୍ଥ ହେଉଛି ସେ ସେମାନଙ୍କୁ ସାଧାରଣ ସଭାରେ। ସିଧାସଳଖ ଭାବରେ ମୁହଁରେ କହୁଥିଲେ। 46 ନମ୍ବର କ୍ୱେଶ୍ଚନ୍ ପିଲାମାନେ କହିଛି, "Why is it difficult to build team in our country?" ଯେ ଆମ ଦେଶରେ ଦଳ ଗଠନ କରିବା କାହିଁକି କଷ୍ଟକର? Why is it difficult to build team in our country? ଯେ ଆମ ଦେଶରେ ଦଳ ଗଠନ କରିବା କାହିଁ କଷ୍ଟକର? ଉତ୍ତର ହେଉଛି, "Nobody wants to be seen playing second fiddle." ଯେ nobody wants to be seen playing second fiddle, ତା ମାନେ କେହି ଦ୍ୱିତୀୟ ସ୍ଥାନରେ ରହିବାକୁ ଚାହାନ୍ତି ନାହିଁ। ଯେ ପିଲାମାନେ, ବର୍ତ୍ତମାନ ଆମେ 47 ନମ୍ବର କ୍ୱେଶ୍ଚନକୁ ଯିବା। ପିଲାମାନେ, 47 ନମ୍ବର କ୍ୱେଶ୍ଚନ କହିଛି, "Why did the Japanese come to India?" ସେ ଜାପାନୀ ମାନେ ଭାରତକୁ କାହିଁକି ଆସିଥିଲେ? To invest their money in business, ଭାରତରେ ସେମାନଙ୍କ ଟଙ୍କା ବିନିଯୋଗ କରିବାକୁ। To set up business units, ବ୍ୟବସାୟିକ ୟୁନିଟ୍ ସ୍ଥାପନ କରିବାକୁ। To develop the Maruti Suzuki car. ଉତ୍ତର ହେଉଛି ଏଇଟା ଯେ ମାରୁତି ସୁଜୁକି କାର୍ ବିକାଶ କରିବାକୁ। ପିଲାମାନେ ଦେଖ, ବର୍ତ୍ତମାନ ମୁଁ ବଛା ବଛା MCQ question ପିଲାମାନେ ଆଲୋଚନା କଲି। ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଚେଷ୍ଟା କରିଛି, ପ୍ରୟାସ କରିଛି କିପରି ପିଲାମାନେ MCQ question 15ରୁ 15 ରଖିବେ। ସେଥିପାଇଁ ଆଜି ମୁଁ ଇଂଲିଶର କିଛି ବଛା ବଛା MCQ question ନେଇ ଆସିଲି, ଆଜି ଡିସ୍କସନ୍ କଲି। ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କୁ ସେୟାର କରିବ। ଏବଂ ପିଲାମାନେ ଦେଖ, ମୁଁ ଆହୁରି ମଧ୍ୟ MCQ question ନେଇ ଆସିବି। ଯେହେତୁ 26 ତାରିଖ କମର୍ସ ଆଉ ଆର୍ଟ୍ସ ପିଲାଙ୍କର ଏକ୍ଜାମ୍ ଅଛି, ନିଶ୍ଚୟ ନେଇ ଆସିବି ଏବଂ ମୁଁ ଚେଷ୍ଟା କରିବି ତୁମେ କିପରି ଅଧିକ ନମ୍ବର ରଖିବ। ସେଥିପାଇଁ ପିଲାମାନେ, ଆମ ଚ୍ୟାନେଲ୍ ସହିତ ନିଶ୍ଚୟ ଜଡ଼ିତ ହୋଇ ରହିବ।